श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि शनिवार। एही शनिवार रे आरंभ हेउछि श्री श्री शनिश्चर महापुराण। किछि समय हेउ पछे निश्चय शुणिबे। प्रथमे श्री गुरुंको वंदना करिबा। जय जय गुरुदेव त्रैलोक्य ठाकुर, जय जय गुरुदेव शरण सदर, जय जय गुरुदेव सर्वशक्तिधर, जय जय गुरुदेव शरण पंजर, जय जय गुरुदेव मोरते साकार, जय जय गुरुदेव नर कलेवर, जय जय गुरुदेव कलुषनाशन, जय जय गुरुदेव कुज्ञान नाशन, जय जय गुरुदेव तब नाम गान, भवार्णव तरिबाकु तरणीटी जान, महापंकील जगत दुख रोगे भरा, सुधाधारा समतव नामर पसरा, से सुधा नाम पसरा धरी जे बुलई, कृतान्तक बाधा तारे जन्मे जन्मे नाही, जन्म चक्र तरी जाए तब नाम गाई, कृतान्तक चाली जाए पासरु दूरे, न भोगे जम जातना न देखे नरक, तुमे गति मुक्ति दाता नरक तारक, तब नाम गाई केते साधु सुज्ञानर, जस रखी गले मोर संसारर, मोर शरीर तांकर होइछि विनाश, अमर कीर्ति घटुछि तांकर सुजस, महामूर्ख दुर्जन अधम पामर, देखि नाही बाल्य काळु चाहाळे दुआर, जय जय गुरुदेव सर्वपिता माता, जय जय गुरुदेव ब्रह्मांड करता, तुम्भे ब्रह्मा तुम्भे विष्णु तुम्भे सदाशिव, सकल कारण कर्ता जगते दुर्लभ, संसार रहितकारी हे मंगलमय, तब नाम गाई पाप होई जाऊ क्षय, दुख रोग शोक नासी दिय ज्ञानांजन, तब नाश करी गुरु सर्वगरियान, महियान गरियान सर्वशक्तिधर, सदा शिष्य तब नाम मंत्र करे सार, श्री गुरु मंगला चरण जे उच्चारई, निशि अर्धे निर्विवादे गमन करई, भूत प्रेत निशाचर जानती पलाई, हिंस्र जंतु पासे भय न पारंती जाई, जोगिनी पिशाचिनी जे काल विकराल भये पलाई जा
ନଈ ଢମାଳି କଥା ଆହେ ସୁଜ୍ଞାନର ଅନୁଭୂତି କଥା ହେତୁ ମନେ ମନେ ଧର। ଶ୍ରୀ ଗୁରୁ ଶ୍ରୀପଦ ସ୍ମରି ଲେଖନି ଧରିଣ ମହିମା ତାଙ୍କର ମୋହି କରଇ ରଚନା। ମୂଳଟଇ ବିଶ୍ୱାସ ଦୃଢ଼ତା ପ୍ରଧାନ ପରୀକ୍ଷା କରନ୍ତୁ ଆହେ ସାଧୁ ସୁଜ୍ଞଜନ। ତବ ପାଦ ପଦ୍ମ ଛୁଇଁ କଲେ ଅରଦାସ ଶନି ମହିମା ଲେଖନେ ବଳାଇଛି ଆସ। ଲେଖନି ଅଗ୍ରତେ ବସି ପଦ ଦିଅ କହି ତବ ପ୍ରସାଦେ ଗ୍ରନ୍ଥ ଦେଖିବଇ ମୋହି। ଯେବେ ଦୟା ନ କରିବ ପ୍ରଭୁ ଏ ଦାସରେ ତୋର ଅପକୀର୍ତ୍ତି ବାନା ଉଡ଼ିବ ସଂସାରେ। କାଳେ କାଳେ ଅପଯଶ ହୋଇବ ତୁମ୍ଭର ତବ ଦୟା କରିବାକୁ ଆଶରା କରିଣ। ଏ ମହାଗ୍ରନ୍ଥ ରଚଇ ବୁଦ୍ଧିମନ୍ତ ଦିନ ତବ ଦୟା କରିବାକୁ ଆଶରା କରିଣ। ଶ୍ରୀ ଗଣେଶଙ୍କ ବନ୍ଦନା। ଜୟ ମୂଳାଧାର ଆଧି ପତି ଗଜାନନ ଜୟ ବିନାୟକ ବକ୍ର ତୁଣ୍ଡି ପ୍ରାଣଧନ। ଜୟ ବିନାୟକ ତବ ବାହନ ଇନ୍ଦୁର କାର୍ତ୍ତିକେୟଙ୍କର ତୁମ୍ଭେ କନିଷ୍ଠ ସଦର। କନିଷ୍ଠ ହେଲେ କି ହେବ ଗୁଣର ସାଗର। ଜୟ ଜୟ ଗଜାନନ ଦେବ ଲମ୍ବୋଦର। ଜୟ ଜୟ ଗଜାନନ ବିଦ୍ୟାର ଦେବତା। 33 କୋଟି ଦେବଙ୍କ ଅଗ୍ରରେ ପୂଜିତା। ଭାଦ୍ର ଶୁକ୍ଳ ଚତୁର୍ଥୀରେ ବିଜେ ଧରା ଧାମେ। ଛାତ୍ର ଛାତ୍ରୀଙ୍କ ମଙ୍ଗଳ କର ସ୍ୱୟଂ ତୁମେ। ଜୟ ଜୟ ଗଜାନନ ପାଶାଙ୍କୁଶଧାରୀ। ଜୟ ଜୟ ଗଜାନନ ବିଦ୍ୟାଦାନକାରୀ। ଜୟ ଜୟ ଗଜାନନ ଉମାଦେବୀ ସୁତ। ଯେନି ଜନ୍ମ ନୁହ ତୁମ୍ଭେ ମାନସରୁ ଜାତ। ବକ୍ରତୁଣ୍ଡ କୋଳେ ଘେନି ମୂଳାଧାର ଚକ୍ରେ। ବିଜେ କରିଅଛ ପ୍ରଭୁ ଭକ୍ତବର ଡାକେ। ଜ୍ଞାନ ପରୀକ୍ଷାରେ ନିଜ ଭ୍ରାତାଙ୍କୁ ହରାଇ। ଗଣପତି ନାମ ଗୋଟି ଅଛ ପ୍ରଭୁ ପାଇ। ଦୟା କର ଦିନ ଜନେ ପ୍ରଭୁ ଗଣନାଥ। ଲେଖନି ଧରି ରଚିବି ଏହି ମହାଗ୍ରନ୍ଥ। ଏ କାରଣ ତବ ପଦ କରି ଚରଣରେ। ବିକି ଅଛି ମନ ପ୍ରାଣ ଅତି ଆନନ୍ଦରେ। ଜୟ ଜୟ ଗଜାନନ ଅନୁଗ୍ରହ କର। ଲେଖନେ ଚଳାଅ ବସି ଲେଖନିରେ ମୋର। ଦୟା ନ କରିବ ଯେବେ ଅଧମ ଜନରେ। କେହୁ ସହାୟ ହୋଇବ
ଗ୍ରନ୍ଥ ରଚନାରେ ତୁମ୍ଭ ନାମ ଧରି ଦେବ ଦେବ ଗଜାନନ ଲେଖନେ ଚଳାଉଅଛି ବୁଦ୍ଧିମନ୍ତ ଦିନ। ଏବେ ଆସନ୍ତୁ ଶୁଣିବା ଶନିଶ୍ଚରଙ୍କ ବନ୍ଦନା। ନୀଳାଞ୍ଜନ ଚୟ ପ୍ରେକ୍ଷମ୍ ରବିସୁନ ମହାଗ୍ରହ ଛାୟାୟଙ୍ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମାର ସର୍ବଗ୍ରହଙ୍କ ଉପରେ ଅଟଗ୍ରହ ରାଜ ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ ସର୍ଗୁଣା ବାହନେ ବିଜେ ଧନୁଷର କରେ ଏ ଅଧମ ତବ ପଦେ ପ୍ରଣାମ ଯେ କରେ ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନା ক্ষীণ দেহ সুবিশাল তুম্ভর নয়ন দীর্ঘ জটা ভার সোহে তুম্ভ মস্তকরে সদা ক্ষুধিত গোসাই ভ্রম জগতরে রৌদ্র সম তেজবন্ত কালজমরূপী সচরাচর ব্রহ্মাণ্ডে রহিয়াছ ব্যাপী অভয় বরদ প্রভু ভাস্কর নন্দন পকাই কৃপা কটাক্ষ শুণ নিবেদন তুম্ভর করুণা নাহি জীবন জনরে আন কেহু ন রখিব তাকু এ সংসারে কালানଳ সমদীপ্তি চক্ষু তেজ রাশি নিমিষে সচরাচর তুম্ভে পারগ্রাসী শনি রাহু কেতু সঙ্গে নভমণ্ডଳରେ পূজা পাউছ গোসাই সংসার ମଧ୍ୟରେ ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର ସକଳ ପୂଜନ୍ତି ଭଏ ପଦକୁ ତୁମ୍ଭର ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ ବିଦ୍ୟାଗୁରୁ ବୃହସ୍ପତି ବିନୟ ହୋଇଲେ ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି ସେ ବେଳ ଯାନ୍ତେ ଚାଲି ସର୍ବଗଲା ତୁଟି ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ ତବ ଶ୍ରୀ ଚରଣେ ନମେ ବୁଦ୍ଧିମନ୍ତ ଦିନ। ଗ୍ରନ୍ଥ ସଜନା ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ ପରମ ପବିତ୍ର ଏହି ଶ୍ରୀ ଶନି ପୁରାଣ ମହାଗ୍ରହ ଶନିଶ୍ଚର ଦେବଙ୍କ ଆଖ୍ୟାନ ପଢ଼ି ଶୁଣି କର ଜନେ ପବିତ୍ର ଶ୍ରବଣ ଶ୍ରୀ ଗୁରୁ ପଦ ସରୋଜ ହୃଦ ପଦ୍ମେ ଧ୍ୟାଇ ଏ ମହାପୁରାଣ ଗୋଟି ରଚନା କରଇ ଗ୍ରହରାଜ ଶନିଶ୍ଚର କାହାର ନନ୍ଦନ କେଉଁ ପରି ଜଗତରେ ହେଲେ ଉତ୍ତପନ
ସର୍ବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ପାଇ ଗ୍ରହରାଜ ବୋଲି ଯଶ ରଖିଲେ କିମ୍ପାଇଁ। ଜଗତରେ କେଉଁ ଜନ ତାଙ୍କ ନାମ ଧରି ସକଳ ଦୁଃଖ କଷ୍ଟରୁ ହୋଇଅଛି ପାରି। ସେ ସମସ୍ତ କଥା ମୁହିଁ କହିବି ବୁଝାଇ ଶୁଣ ସର୍ବସୁଜ୍ଞ ଜନେ ମନ କର୍ଣ୍ଣ ଦେଇ। କାଉ ଉପରେ ଶୁଭ ଦୃଷ୍ଟି ପଡ଼ିଛି ତାଙ୍କର କୋପ ଦୃଷ୍ଟି ପଡ଼ିଅଛି ଉପରେ କାହାର। ତାଙ୍କ ଦୟାରୁ କେଜନ ପାଇଅଛି ନେତ୍ର ରାଜପୁତ୍ର ଧନ ଦ୍ୱାରା ପାଇଛି ସମସ୍ତ। ଅକୃପା କରିଲେ ଶନି କି ଯୋଗ ଘଟଇ ସୁକୃପା ପଡ଼ିଲେ କିସ ଦରବ ମିଳଇ। ଦ୍ୱାରକାପୁରେ ଶ୍ରୀହରି ଶନିଙ୍କ ବୃତ୍ତାନ୍ତ ସତ୍ୟଭାମା ଆଗେ କହିଥିଲେ ଆଦ୍ୟ ପ୍ରାନ୍ତ। ସେ ସମସ୍ତ କଥା ମୁହିଁ କରିବି ବୁଝାଇ ଜୟ ପ୍ରଭୁ ଶନିଶ୍ଚର ନାମ ତୁଣ୍ଡେ ଗାଇ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ ନନ୍ଦନ ଦୟା କର ଡାକୁ ଅଛି ଅଧମ ଦୁର୍ଜନ। ତବ ନାମରେ ମହିମା କରୁଛି ଲେଖନ ଗୀତ ପ୍ରବନ୍ଧେ ଭଣିଲେ ବୁଦ୍ଧିମନ୍ତ ଦିନ। ସୂର୍ଯ୍ୟଙ୍କର ଜନ୍ମ ଓ ବିବାହ ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ। ଶନିଶ୍ଚରଙ୍କ ମହିମା କହୁଛି ବୁଝାଇ ପରମ ପବିତ୍ର ଏହି ଶନିଙ୍କ ଆଖ୍ୟାନ। ପଢ଼ି ଶୁଣି ଜନେ ଲୋଭ ପରମ କଲ୍ୟାଣ। ଏଥୁ ଅନ୍ତେ ଶୁଣ ଜନେ ସୂଚିମନ୍ତ ହୋଇ ଦ୍ୱାରକାପୁର ବୃତ୍ତାନ୍ତ କହୁଛି ବୁଝାଇ। ଦ୍ୱାରକା ନଗରେ ଦିନେ ସଖା ପାଶେ ବସି ଶ୍ରୀକୃଷ୍ଣଙ୍କର ଛାମୁରେ କହନ୍ତି ଭରସି। ସତ୍ୟଭାମା ଉବାଚ ପଚାରନ୍ତି ସତ୍ୟଭାମା ହେ ପରାଣପତି କଥାଏ ପୁଛିବି ଆଜ୍ଞା ଦିଅନ୍ତୁ ଝଟତି। ଶ୍ରୀକୃଷ୍ଣଙ୍କର ପ୍ରସନ୍ନ ବଦନ ଦେଖିଣ ଦରହସି ସଖୀ ତାଙ୍କୁ କହନ୍ତି ବଚନ। ଆହେ ପ୍ରାଣକାନ୍ତ ତୋ ସଚିତ୍ତ ହୋଇ ଶୁଣ ବୁଝାଇ କୁହନ୍ତୁ ମୋତେ ଶନିଙ୍କ ଆଖ୍ୟାନ। ଶୁଣିବା ପାଇଁ କି ମୋର ବଳିଛି ମାନସ ହେ ପରାଣକାନ୍ତ ମୋତେ ନ କର ନିରାଶ। ପ୍ରିୟାର ବଚନେ ହସି କହନ୍ତି କହ୍ନାଇ ଯା ପୁଛିଲୁ ଶୁଣ ସତ୍ୟଭାମା ମନ ଦେଇ। ଶ୍ରୀକୃଷ୍ଣ ଉବାଚ ସୂର୍ଯ୍ୟଦେବଙ୍କ ନନ୍ଦନ ଦେବ ଶନିଶ୍ଚର କେଉଁ ପରୀକ୍ଷାତ ହେଲେ ସାରା ସଂସାର। ମନ କର୍ଣ୍ଣ ଦେଇ ଶୁଣ କହୁଅଛି ତାହା ଏ ପୁରାଣ ଶୁଣି କର୍ଣ୍ଣେ ପାପ ନାଶ ପ୍ରିୟା। ସୂର୍ଯ୍ୟଙ୍କ ଜନ୍ମ ଚରିତ ଶୁଣ ଜୀବେଶ୍ୱରୀ ବୁଝାଇ କହୁଛି ସଖୀ ଥିବୁ କର୍ଣ୍ଣ ଧେରି। ପ୍ରଳୟ ଜଳେ ବୁଡ଼ିଲା ଏ ସାରା ସଂସାର ନଥିଲେ ଜନ ପଶୁ ଯେ ପକ୍ଷୀ ଏନେକର। ଛପ୍ନ କୋଟି ଜୀବ ଜନ୍ତୁ ଜଳେ ନାଶ ଗଲେ ଜଳ ପୁରି ରହିଥିଲା ସଂସାର ମଧ୍ୟରେ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଆଦି ଯମ ନଥିଲେ ଗନ୍ଧର୍ବ ଯକ୍ଷ ରକ୍ଷ ଯେ ଚାରଣ।
दिवस निशी नथिला घटिथिला तम दिवस संसारे भय न पशिब जम जगतरे थिले एका विराट पुरुष अणाकार निराकार परम पुरुष महानंदे कल्पवटरे थिले जे सोई चाहू चाहू केते कल्प जाइथिला बही केउ परि पुनरपि सृष्टि सरजन करिबे से परम ब्रह्म विचारिले मन कीट रूपकु बहिण जलर पृष्ठरे क्रीड़ा कले महाप्रभु मन आनंदरे मने मने चिंता कले से परम ब्रह्म कल्पनारु काल तहि होइला जन्म जोग जन्मा जोग माया नाम गोटी पाई विश्व मोहिनी रूपरे उभा महामाई जगत जननी सेहु नारी उत्तमा रूपको तांकर किस देवी मोपमा विश्व मोहिनी रूपको धरी महामाई आतजात होई देले प्रभु को नाई त्रयधार होई बिंदु झरिला भूतले देखि विराट पुरुष तिनि भाग कले त्रय ठाकुर तहिरु हेले उत्पन्न ब्रह्मा विष्णु महेश्वर ए त्रय प्रमाण तिनि कुमारंकु चाहि देव निराकार बोलंती तिनि हे सृष्टि सरजना कर ब्रह्मा को बोलंती सृष्टि करता तुहिटी पालन करता विष्णु रुद्र पारे काटी एही परित्रय देवे देई अधिकार कल्पवटे सोई गले प्रभु निराकार ब्रह्मा को मुख ओंकार होइला उत्पन्न नाद शब्द गोटी जन्मे तार परे पूर्ण ए सारा ब्रह्मांड आदि जन्म लभिला ताउ तारे भव लोक जातटी होइला तदुतार स्वर्ग लोक जेले उत्पन्न शुण सत्य भामा मन कर्ण निवेशिण ओंकार मध्यरे सूक्ष्म रूप को धरिण अणु परमाणे दृश्य होइले तपन ताहा परे महालोक होइला जन्म तदालोक सत्यलोक जनलोक पूर्ण सप्तभुवन होइला जहु उत्पन्न अंशमाली तहु पूर्ण लभिले जन्म तांकर स्थूल शरीर सत्यभामा एहि बुझाई कहुछि न भूलिबु प्रिय सही सर्वशक्तिर आधार देव दिनकर ओंकार जन्म बहिले विराट शरीर सर्वजीव परे तांक समंशु झरे भिन्न न विचारंती से काहाकु संसारे तांकर महिमा किस मुहि वर्णिबई चतुर्मुख ब्रह्मा जहा न पारिले गाई जहा जानिथिली प्रिय संक्षेपी कहिली मन कर्ण देई शुण रे पुराणेश्वरी सत्यभामा उवाच शुण हे पुराण कांत वचन मोहर शनिश्चर ग्रंथ कही संदेह मोहर जन्म लभिले तपन ओंकार मध्यरु तदंते करिले किस शुणे श्रीमुखरु केउ परि सूर्य देव विवाह होइले
କେତେ ଗୋଟି ପୁତ୍ର ତାଙ୍କ ଔରସ ଜନ୍ମିଲେ, କାହାର ଦୁହିତାକୁ ସେ ବିବାହ କରିଲେ। ସକଳ ବୁଝାଇ କୁହ ପ୍ରାଣନାଥ ବାରେ, ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ। କହନ୍ତି ସଧୀରେ ଶୁଣ ନକର ମୁହାସ, ଶ୍ରୀକୃଷ୍ଣ ବାଚ ଶୁଣ ଜାଣ ସତ୍ୟଭାମା ପୋଛା କଲ ଯାହା। ଆଦ୍ୟ ପ୍ରାନ୍ତ କରି ମୁହିଁ କହୁଅଛି ତାହା, ଯେଉଁ କାଳେ ସୃଷ୍ଟି ସରଜିଲେ ବେଦବର। ଦକ୍ଷ ବ୍ରହ୍ମା ଜନ୍ମ ହେଲେ ଦକ୍ଷ ଅଙ୍ଗୁଳିର, ପୁନର୍ବାର ଏକ କନ୍ୟା ବାମ ଅଙ୍ଗୁଷ୍ଠୀରୁ। ଜନମ ଲଭିଲା ଶୁଣ ଶୁଣ ଗରମ୍ଭରୁ, ଆଦି ନାମ ଅଟଇତା ଅତ୍ୟନ୍ତ ସୁନ୍ଦରୀ। ଦକ୍ଷ ବ୍ରହ୍ମାଙ୍କୁ ତ ସେହି ପତିପଣେ ବରି, ହରସରେ ବେନି ଜଣ ରତି କ୍ରୀଡ଼ା କଲେ। ଅଦିତି ନାମରେ କନ୍ୟା ଏକ ଜାତ କଲେ, ଅପୂର୍ବ ସୁନ୍ଦରୀ ସେହି ଯୋଗୀ ଭୁଲା ଠାଣି। କଶ୍ୟପ ଋଷିଙ୍କୁ ସେହି ବରିଲେ ତକ୍ଷଣୀ, ତାହାଙ୍କ ଗର୍ଭରୁ ସୂର୍ଯ୍ୟ ହୋଇଲେ ଜନମ। ମନ ଦେଇ ଶୁଣ ତାଙ୍କ ବିବାହ ବିଧାନ, ଅତ୍ୟନ୍ତ ଗହନ କଥା ବିବାହ ତାଙ୍କର। କହୁଅଛି ପ୍ରାଣେଶ୍ୱରୀ ମନ ଥୟ କର, ସଂଜ୍ଞା ନାମେ କନ୍ୟା ଥିଲା ବିଶ୍ୱକର୍ମାଙ୍କର। ପରମ ପଣ୍ଡିତ କନ୍ୟା ଅପ୍ସରୀ ପ୍ରକାର, ରୂପ ଗୁଣେ କୁଶଳୀ ସେ ବିଦ୍ୟାରେ ନିପୁଣା। ରତି ବିଶରଦା ସେହି ପଙ୍କଜ ନୟନା, ମୋତିର ଝଟକ ନିନ୍ଦେ ନଖମାନ ତାର। ଉଲଟ ରମ୍ଭା ପରାୟ ତା ଜାନୁ ସୁନ୍ଦର, ବଦନ ପୂର୍ଣ୍ଣ ଚନ୍ଦ୍ରକୁ ନିନ୍ଦା କରୁଥାଇ। ପୃଥୁଳ ନିତମ୍ବ ଶୋଭା କି ବର୍ଣ୍ଣିବି ମୋହି, ବେନି କୁଚ ଦିଶେ ଯେହ୍ନେ ଦୁଇଟି ମନ୍ଦାର। ଦର୍ଶନେ ହୃଦଏ ଘଟ ଜୀବ ଜାଣ ମୋର, କନ୍ୟାର ଯୌବନାବସ୍ଥା ଦର୍ଶନ କରିଣ। ବିଶ୍ୱକର୍ମା ମହା ଦୁଃଖେ ହୋଇଲେ ମଗନ, କାହା କରେ ସମର୍ପିବେ ଦୁହିତା ଗୋଟିକୁ। ମନ ମଧ୍ୟରେ ଭାବିଲେ ଦେବଇଁ କାହାକୁ, କନ୍ୟା ସମପାତ୍ର ବିନେ ତାଙ୍କୁ ଦେବି ନେଇ। କି କରିବେ ମନେ ମହା ଦୁଃଖ କଲେ ସେହି, ବିଚାରିଲେ ମନେ ମନେ ଅଦିତି କୁମାର। କନ୍ୟା ରୂପ ଗୁଣେ ସିନା ସମ ହେବ ମୋର, ଏତେ ଭାଳି ବିଶ୍ୱକର୍ମା ତର ତରେ ଗଲେ। ସୂର୍ଯ୍ୟଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ, ତାଙ୍କ ଗୁଣ ତେଜ ଜାଣି କଲେ ନମସ୍କାର। ବୋଲନ୍ତି ଶୁଣିବା ହେଉ ଦେବ ଦିନକର, ସଂଜ୍ଞା ନାମେ କନ୍ୟା ଏକ ଅଛଇ ମୋହର। ଆପଣ ଅଟନ୍ତି ତାର ଅନୁରୂପ ବର, ଆଜ୍ଞା ଦେଲେ କନ୍ୟା ମୁହିଁ କରିବି ପ୍ରଦାନ। ଶୁଣି ସାନନ୍ଦେ କହନ୍ତି କଶ୍ୟପ ନନ୍ଦନ, ପିତାଙ୍କ ବିନା ଦେଶେ ତୁମ୍ଭ କନ୍ୟା ମୁହିଁ। ଗ୍ରହଣ କରିବାଟା ତ ବିଧାନ ନୁହଁ, ଚାଲ ପିତାଙ୍କ ସମୀପେ ବିଳମ୍ବ ନ କର। ତାଙ୍କ ପାଶରୁ ବୁଝିବ ସର୍ବ ସମାଚାର,
ତହୁଁ ବିଶ୍ୱକର୍ମା ସଙ୍ଗେ ଘେନେଣ ତପନ ପ୍ରବେଶ ହେଲେ କଶ୍ୟପ ଋଷି ସନ୍ନିଧାନ। ଭକ୍ତି ଭରେ ବିଶ୍ୱକର୍ମା କରିଲେ ପ୍ରଣାମ କୁଶଳ ବାର୍ତ୍ତା ପୁଛିଲେ କଶ୍ୟପ ତକ୍ଷଣ। କି କାରଣେ ମୋର ବାସେ କଲ ଆଗମନ ଫିଟାଇଣ କୁହ ମତେ ସ୍ୱରୂପ ବଚନ। କହନ୍ତି ସେ ବିଶ୍ୱକର୍ମା ଆନନ୍ଦିତ ହୋଇ ତୁମ୍ଭ ନନ୍ଦନଙ୍କୁ କନ୍ୟା ମୋହର ଦେବଇଁ। ସେ ନିମନ୍ତେ ଆସିଅଛି ପାଶକୁ ତୁମ୍ଭର ଦୟା କର ଆହେ ଋଷି ବିନତି ମୋହର। ବିଶ୍ୱକର୍ମାଙ୍କ ମୁଖରୁ ସମସ୍ତ ଶୁଣିଣ ପୁଛନ୍ତି ରବିଙ୍କୁ ଶୁଣ ଶୁଣ ବାପ ଧନ। ବିବାହ କରରେ ବାପ ଦୁହିତା ତାଙ୍କର ଶୁଣି ସୂର୍ଯ୍ୟୋଦର ହାସେ ବୋଲନ୍ତି ଉତ୍ତର। ମୁହିଁ ବିବାହ ହେବ ନାହିଁ ଶୁଣ ମୋ ବଚନ। ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ ବହୁ ସ୍ତୁତି କଲେ ହେଲେ ବହୁତ ତନଇ। ଜୟ ଜୟ ସୂର୍ଯ୍ୟ ଦେବ ଜୟ ହେ ଗୋସାଇଁ। ଜୟ କଶ୍ୟପ ଆତ୍ମଜ ରବି ଦିନ କର ଦୟା କର ଦିନ ଜନେ ଶରଣ ସଦର। ଏମନ୍ତେ ଅନେକ ସ୍ତୁତି ଯହୁଁ ଆଚରିଲେ ତହୁଁ ସୂର୍ଯ୍ୟ ଦେବ ମନେ ଆନନ୍ଦିତ ହେଲେ। ବୋଇଲେ ବିବାହ ଦିନ ସ୍ଥିର କର ଯାଇ କଥା ଦେଲି କନ୍ୟା ବିବାହ ନିଶ୍ଚୟ ହେବଇ। ତହୁଁ ବିଶ୍ୱକର୍ମା ଚଳି ଗଲେ ନିଜ ପୁର ମଣ୍ଡାଇଲେ ପୁର କରି ଅତ୍ୟନ୍ତ ସୁନ୍ଦର। ସୁବର୍ଣ୍ଣର ବେଦିକା ସେ ନିର୍ମାଣ କରିଲେ ଅଷ୍ଟରତ୍ନର ଝରା ଝୁମ୍ପା ଲଗାଇଲେ। ଦେବବାଦ୍ୟମାନ ଆଣି ପୁରେ ବଜାଇଲେ ଦେବ ସ୍ତ୍ରୀ ମାନେ ସର୍ବ ପ୍ରବେଶ ହୋଇଲେ। ଏହି କାଳେ ଦିନ କର ପିତାଙ୍କ ସଙ୍ଗରେ ଦିବ୍ୟ ରଥେ ଚଳି ଗଲେ ବିଶ୍ୱକର୍ମା ପୁରେ। ବଜାଇ ଦେବ ଦୁନ୍ଦୁଭି ଅତ୍ୟନ୍ତ ସୁନ୍ଦର କି ବର୍ଣ୍ଣିବି ସେବତ ଦେ ତେଜେ ଆଡ଼ମ୍ବର। ଦେବଗଣ ମାନେ ବର ଯାତ୍ରୀ ବେଶ ହୋଇ ବିଶ୍ୱକର୍ମା ଦ୍ୱୀପୁରକୁ ଯାଉଛନ୍ତି ଧାଇଁ। ମହାନନ୍ଦେ ବର ଯାତ୍ରୀ ବିଶ୍ୱକର୍ମା ପୁରେ ପ୍ରବେଶ ହୋଇଲେ ସର୍ବେ ମହାନନ୍ଦରେ। ଦକ୍ଷିଣ ବାଟ ବରଣ ବିଶ୍ୱକର୍ମା କଲେ ବର କନ୍ୟାକୁ ନେଇଣ ଯତ୍ନେ ବସାଇଲେ। ନିଜେ ସ୍ୱୟଂ ବେଦ ବ୍ରହ୍ମା ପୁରୋହିତ ତହିଁ ବେଦ ପଠନ କରନ୍ତି ଆନନ୍ଦିତ ହୋଇ। ମହାସମାରୋହେ ବିବାହ ଘର ଶେଷ କଲେ କନ୍ୟା ଘେନି ସୂର୍ଯ୍ୟ ଦେବ ପୁରେ ବାହୁଡ଼ିଲେ। ଛାୟା ମାୟା ବାମେ ଦୁଇ ସଖୀ ସଂଜ୍ଞା କର ସଂଜ୍ଞାଙ୍କ ସଙ୍ଗେ ଆସିଲେ ତପନଙ୍କ ଘର। ଦୁହେଁ ବେଶ ସଜାଇଲେ ସଂଜ୍ଞା ଦେବୀଙ୍କର କବରୀ ବାନ୍ଧିଲେ ଦେଲେ ନାନା ପୁଷ୍ପହାର। କବରୀ ବାସରେ ବାସ ମହକି ଉଠିଲା ନାନା ଅଳଙ୍କାର ସର୍ବ ମଣ୍ଡଳୀ ସରିଲା। ମଧୁସଜ୍ଜା ପରେ ଦୁଇ ସଖୀ ଘେନି ଗଲେ
ତପନଙ୍କ ପାଶେ ତାଙ୍କୁ ଛାଡ଼ି ନ ଆସିଲେ। ପୂର୍ବରୁ ସୁବେଶ ହୋଇ ଦେବଦିନକର ଥିଲେ ରହି ଆନନ୍ଦରେ ମଧୁଶଯ୍ୟାପୁର। ଆସ ପ୍ରାଣ ପ୍ରିୟା କିମ୍ପା ଲଜ୍ଜା କରୁ ତୁହି, କହି ଜୀବନ ଧନୀକୁ ବସାଇଲେ ନେଇ। ବଦନରୁ ମୁକ୍ତ କଲେ ଓଢ଼ଣୀ ତାଙ୍କର, ରୂପ ଦେଖି ସୂର୍ଯ୍ୟ ଖୁସି ହୋଇଲେ ଅପାର। ମଦନ କଦନ କଲା ବିନ୍ଧିଲା ଶେଷର, ପ୍ରେମେ କୋଳାଗ୍ରତ କଲେ ଦେବଦିନକର। ନାନା ବନ୍ଧେରତି କ୍ରୀଡ଼ା କରିଲେ ତପନ, ଏହିପରି କଲେ ଦୁହେଁ ଯାମିନୀ ଯାପନ। ଶ୍ରୀକୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସତ୍ୟଭାମା, ସୂର୍ଯ୍ୟଦେବଙ୍କ ବିବାହ କୌତୁକ ସିନା। ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ, ଦିନ ବୁଦ୍ଧିମନ୍ତ ଛନ୍ଦ ପଦରେ ଭାସଇ। ଶନିଶ୍ଚରଙ୍କ ଜନ୍ମ। ସତ୍ୟଭାମା ଉବାଚ ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଦୟା କରି କୁହ ମୋତେ ଜଗତ ଠାକୁର। ସୂର୍ଯ୍ୟଦେବଙ୍କ ନନ୍ଦନ ଜନ୍ମିଲେ କି ନାହିଁ, ଶୁଣିବା ପାଇଁ କି ମୋର ଶ୍ରଦ୍ଧା ଯେ ଅଛଇ। ପ୍ରିୟାର ବିନୟ ଦେଖି ଦେବ ଦାମୋଦର, ହଦର ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ ଯାହା ପୁଚ୍ଛା କଲ ସତ୍ୟା ଶୁଣ ମନ ଦେଇ। ସକଳ ବୃତ୍ତାନ୍ତ ମୁହିଁ କହିବି ବୁଝାଇ। ସଂଜ୍ଞାଙ୍କୁ ବିବାହ କରି ଦେବ ଦୀନନାଥ, ମନ ମଧ୍ୟରେ ହୋଇଲେ ବହୁ ଆନନ୍ଦିତ। ନାନା ବନ୍ଧେ ରତି କ୍ରୀଡ଼ା କଲେ ଦିନକର, ସୁସମୟ ବୀର୍ଯ୍ୟ ରହେ ସଂଜ୍ଞାଙ୍କ ଗର୍ଭର। ଦିନ ଦିନ ଶୋଭାକାନ୍ତ ଦିଶନ୍ତି ସୁନ୍ଦରୀ, ଚାହୁଁ ଚାହୁଁ 10 ମାସ 10 ଦିନ ପୁରୀ। ସୁସମୟ ଜନ୍ମ ହେଲା ଏକଇ ନନ୍ଦନ, ଦେଖି ବୀରବର ହେଲେ ହରଷିତ ମନ। ବୈବସ୍ୱତ ମନ ବୋଲି ନାମ ଦେଲା ତାର, ବଢ଼ଇ ସେହି ନନ୍ଦନ ଶଶୀ ପରକାର। ଏଥୁ ଅନ୍ତେ କିଛି ଦିନ ଗତ ହୋଇଗଲା, ଶୁଣ ସତ୍ୟଭାମା ଯାହା ତଦନ୍ତେ ଘଟିଲା। ପୁଣି କିଛି ଦିନ ଅନ୍ତେ କଇ କୁମର, ଜାତ ହେଲା ସତ୍ୟଭାମା ଶୁଣ ମୋର ଗୀର। ପୁଣି କିଛି ଦିନ ପରେ ଏକଇ ଦୁହିତି, ଜନମ ଲଭିଲା ପୁଣି ଶୁଣ ମହାସତୀ। ଏକ ଦିନକର କଥା ଶୁଣ ମନ ଦେଇ, କ୍ରୀଡ଼ା କରୁଥିଲେ ସୂର୍ଯ୍ୟ ସଂଜ୍ଞା ସଙ୍ଗେ ନେଇ। ସୂର୍ଯ୍ୟଦେବଙ୍କର ତେଜ ନ ପାରି ସହିଣ, ଭୟରେ ବିବ୍ରତ ହେଲେ ସଂଜ୍ଞା ତତକ୍ଷଣ। ବେନି ନୟନ ତାଙ୍କରି ଲୋତକ ଝରିଲା, ଦକ୍ଷିଣ ସୂର୍ଯ୍ୟ କହନ୍ତି ଆଗ ପ୍ରେମ ଶିଳା। ଏବାର ଯେଉଁ ନନ୍ଦନ ଜନମ ହୋଇବ, ଯମ ବୋଲି କରି ନାମ ତାହାର ହୋଇବ। ତପନଙ୍କ ବାଣୀ ଶୁଣି ସେ ସଂଜ୍ଞା ସୁନ୍ଦରୀ, ବେନି ନୟନରୁ ଜାତ କଲେ ଖରବାରି।
ତାହା ଦେଖି ପୁନରପି ବୋଲନ୍ତି ତପନ, ଅନ୍ୟଥା ନହିବ ସଂଜ୍ଞା ମୋହର ବଚନ। ପୁନରପି ଏକ କନ୍ୟା ହୋଇବ ଜନମ, ନଦୀ ରୂପେ ବହିବ ସେ ଯମୁନା ତା ନାମ। ଶୁଣ ଆଗ ସତ୍ୟଭାମା ମନ କର୍ଣ୍ଣ ଦେଇ, ଏହିପରି କିଛି ଦିନ ଗଲା ଗତ ହୋଇ। ପୁନରପି ଜାତ ହେଲା ଗୋଟିଏ ନନ୍ଦନ, ଯମ ବୋଲି ହେଲା ଜାଣ ତାହାଙ୍କର ନାମ। ତାର ପରେ ଏହି କନ୍ୟା ଜନମ ହୋଇଲା, ଜମି ବୋଲି କରି ତାର ନାମଟି ହୋଇଲା। ପୁନରପି କିଛି ଦିନ ଗତ ହୋଇଗଲା, 10 ମାସ 10 ଦିନ ସଂଜ୍ଞାର ପୁରିଲା। ଜାତ କଲେ ସଂଜ୍ଞା କନ୍ୟା ପୁନରପି ଏକ, ଯମୁନା ନାମରେ ନଦୀ ନାମ ତାର ଟେକ। ଶୁଣ ସତ୍ୟଭାମା ଏବେ ବଚନ ମୋହର, ତଦନ୍ତେ ଘଟିଲା ଯାହା କହେ ସେ ଖବର। ସଂଜ୍ଞା ଛାୟା ସଖୀଙ୍କୁ ସେ କହିଲେ ବୁଝାଇ, ଆଗ ସଖୀ ସୂର୍ଯ୍ୟ ତେଜ ନ ପାରଇ ସହି। କିଛି ଦିନ ଥାଅ ତୁମ୍ଭେ ସୂର୍ଯ୍ୟଙ୍କ ପାଶରେ, ଛଦ୍ମବେଶ ଧରି ଏବେ ଯାଉଛି ମୁଁ ଦୂରେ। ଛାୟା ଦେବୀ ସନମତ କଲେ ଯହୁଁ କଥା, ସଂଜ୍ଞା ଦେବୀଙ୍କର ସ୍ଥିର ହେଲା ତହୁଁ ମଥା। ଛାୟା ଦେବୀ ସୂର୍ଯ୍ୟଙ୍କର ନିକଟେ ରହିଲେ, ସଂଜ୍ଞା ଦେବୀ ଭୟ ପାଇ ଅନ୍ତର ହୋଇଲେ। ନିଜ ପିତାଙ୍କ ପୁରକୁ କରିଲେ ଗମନ, ଶୁଣତୁ ଗୋ ପ୍ରାଣ ପ୍ରିୟା ସ୍ଥିର କରି ମନ। ପଚାରନ୍ତି ସତ୍ୟଭାମା ହେ ପରାଣ କାନ୍ତ, କଥାଏ ପୁଛଇ ଶୁଣ ମୋହର ଉଦନ୍ତ। ସତ୍ୟଭାମା ବାଚ ପଚାରନ୍ତି ସତ୍ୟଭାମା, ଯୋଡ଼ିବେନି କର ଯା ପୁଛଇ କୁହ ମତେ ପରାଣ ଈଶ୍ୱର। ସଂଜ୍ଞା ତପନଙ୍କ ତେଜ ନ ପାରିଲେ ସହି, ନିଜ ପିତାଙ୍କ ପୁରକୁ ଗଲେ ଯେ ପଳାଇ। ସୂର୍ଯ୍ୟଦେବ ସେହି କଥା ପାରିଲେ କି ଜାଣି, କିଏ ବା ନ ଜାଣିଲେ ସେ ବେଦ ଦିନ ମଣି। ବୁଝାଇଣ କୁହ ମତେ ସକଳ ବୃତ୍ତାନ୍ତ, ଆହେ ପ୍ରଭୁ ଦୟାମୟ ଜଗତର ନାଥ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀପତି, କହନ୍ତି ଶୁଣ ସକଳ ଆଗ ମହାସତୀ। ଶ୍ରୀକୃଷ୍ଣ ବାଚ ଯାହା ପୁଛା କଲୁ ଶୁଣ ପରାଣ ମିତଣି, ତଦନ୍ତେ କିସ କରିଲେ ଦେବ ଦିନ ମଣି। ଛାୟା ଦେବୀଙ୍କ ସଙ୍ଗରେ କରନ୍ତି ବିହାର, ସଂଜ୍ଞା ବୋଲି ବିଚାରନ୍ତି ଦେବ ଦିନ କର। ସଂଜ୍ଞା ତେଣେ ପିତା ଗୃହେ ଥାନ୍ତି ଆନନ୍ଦରେ, ସୂର୍ଯ୍ୟଙ୍କର ତେଜ ସହି ନ ପାରି ହୃଦରେ। ଏକ ଦିନେ ବିଶ୍ୱକର୍ମା ସଂଜ୍ଞା କରାଇଣ, ପାଶେ ବସାଇ କହନ୍ତି ମଧୁର ବଚନ। ମାଲ ସଂଜ୍ଞା ପତି ଗୃହ ତେଜା କରି ତୁହି, ମୋହର ଗୃହେ ରହିବା ଉଚିତ ନୁହଁ। ପତି ବିନେ ଗତି ନାହିଁ ନାରୀ ମାନଙ୍କର, ପତି ଧର୍ମ ପତି ସ୍ୱର୍ଗ ସର୍ବତୀର୍ଥ ସାର। ପତି ସେବା ଯେ ନ କରେ ନାର କୀଟ ସେହି,
ସତୀ ନାରୀ ପତି ସେବେ ଆନନ୍ଦିତ ହୋଇ ମୋର ବଚନ ମାନି ଯାହା ତୁ ଏ କ୍ଷଣ ପତି ପଦେ ଦାସୀ ରୂପେ ଖଟ ଅନୁକ୍ଷଣ ପତି ପଦ ବିନେ ନାହିଁ ନାରୀଙ୍କର ଗତି ପତିବ୍ରତା ନାରୀ କରେ ଦେବଲୋକେ ଗତି ସାବିତ୍ରୀ ସୀତା ସୁନ୍ଦରୀ ଅନୁସୂୟା ନାରୀ ପତିବ୍ରତା ପତି ପଦ ସଦା ସେବା କରି ତାଙ୍କ ପରି ପତିବ୍ରତା ହୋଇଣ ସକଳେ ଯଶରଖ ନନ୍ଦିନୀ ତୁ ଏହି ରବି ତଳେ ଆବର କଥାଏ ମାତ ଶୁଣ ମନ ଦେଇ ତୋ ବିନେ ସନ୍ତାନ ସର୍ବେ ଯିବେ ଗো ନାହିଁ ଶିଶୁ ହତ୍ୟା ପାତ କତ ଲାଗିବ ଅଙ୍ଗରେ ମାନେ ମୋ ବଚନ ଚଳି ଯା ତୁ ସଧୀରେ ପିତାଙ୍କ ବଚନ ଶୁଣି ସଂଜ୍ଞାତ ତକ୍ଷଣ ଉତ୍ତର କୁରୁ ପ୍ରଦେଶେ କରିଲେ ଗମନ ବଡ଼ ବାଓ ସ୍ୱରୂପକୁ କରିଣ ଧାରଣ ଘୋର ତପସ୍ୟାରେ ତହିଁ ହୋଇଲେ ମଗନ ଛାୟା ଦେବୀ ସଂଜ୍ଞା ରୂପେ ସୂର୍ଯ୍ୟଙ୍କ ସେବନ୍ତି ତାହା ଜାଣି ନ ପାରନ୍ତି ଦେବଦିନପତି ସଂଜ୍ଞା ମଣି ଛାୟା ସଙ୍ଗେ ଦେବଦିନ କର ମନ ଆନନ୍ଦରେ କରୁ ଥାନ୍ତି ବିହାର ଚାହୁଁ ଚାହୁଁ 10 ମାସ ହେଲା 10 ଦିନ ଛାୟା ପ୍ରସବ କରିଲେ ଏକଇ ନନ୍ଦନ ଶ୍ରାବଣୀ ବଳିଣ ନାମ ଦେଲେ ତାହାଙ୍କର ଶୁଣ ସତ୍ୟଭାମା ଏଥୁ ଆନ ସମାଚାର ପୁନରପି ରତି ରଙ୍ଗ କଲେ ଦୀନନାଥ ଗର୍ଭ ଉଦୟ ହେବା ଦେଖି ହେଲେ ଆନନ୍ଦିତ 10 ମାସ 10 ଦିନ ହୋଇଗଲା ପୂର୍ଣ୍ଣ ପୁନରପି ଜାତ ହେଲା ଏକଇ ନନ୍ଦନ ଶନେଶ୍ୱର ବୋଲି କରି ସେ ପୁତ୍ରର ନାମ ହରସରେ ଦେଲେ ତହିଁ ସେ ଦେବତପନ ପୁଣି କିଛି ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ ଛାୟା ଦେବୀ ଦୁହିତାଏ କରିଲେ ଜନମ ତପତି ବଳିଣ ନାମ ଦେଲେ ସେ କନ୍ୟାର ଆନନ୍ଦ ହୋଇଲେ ମନେ ମନେ ଦିନକର ଶୁଣ ଶିଗ ପ୍ରିୟତମା ମନ କର୍ଣ୍ଣ ଦେଇ ଛାୟା ଦେବୀଙ୍କ ନନ୍ଦନ ଶନେ ଯେ ଅଟଇ ତାଙ୍କର ମହିମା ମୁଖେ କି ବର୍ଣ୍ଣିବି ମୁହିଁ ନିଜ ତୁଣ୍ଡେ ବର୍ଣ୍ଣି ନ ପାରିଲେ ଭାବଗ୍ରାହୀ ପରମ ପବିତ୍ର ଏହି ଶନିଙ୍କ ପୁରାଣ ଶୁଣି ଜନେ ଆନନ୍ଦିତ ହୁଅ ନିଜ ମନ ସେହି ଯେ ଶନିଶ୍ଚର ଯେ ପଦ ପଙ୍କଜରେ ମମତ ଭ୍ରମର ଲୋକ ସର୍ବଦା କାଳରେ ଦୟା କରିଥାନ୍ତୁ ସର୍ବ ଜନେ ମହାଗ୍ରହ ଦିନ ବୁଦ୍ଧିମନ୍ତ ଗାଏ ସଦା ତାଙ୍କ ଜୟ ପୁତ୍ରମାନଙ୍କର ଥଇଥାନ ନିମନ୍ତେ ସୂର୍ଯ୍ୟଦେବଙ୍କର ଭାଳେଣି ସତ୍ୟଭାମା ଉବାଚ ଶୁଣ ହେ ପରାଣ କାନ୍ତ ବଚନ ମୋହର ଶନିଙ୍କ ପୁରାଣ କହି ଭ୍ରମ ଦୂର କର ସୂର୍ଯ୍ୟଙ୍କ ନନ୍ଦନ ଆଉ ତାଙ୍କର ନନ୍ଦିନୀ କେଉଁ ସ୍ଥାନରେ କାହାକୁ ରଖି ଦିନ ମଣି ମହାନନ୍ଦେ ବାସ କଲେ ନିଜ ନବରରେ ବୁଝାଇ କୁହନ୍ତୁ ନାଥ ତାହା ମୋ ଆଗରେ
କରନ୍ତି ଗୋ ସତ୍ୟଭାମା ମନ ଦେଇ ଶୁଣ। ଶ୍ରୀକୃଷ୍ଣ ବାଚ ଯାହା ପୁଛା କଲୁ ମୋତେ ପରାଣ ଈଶ୍ୱରୀ, ବୁଝାଇ କହୁଛି ତାହା ଗୋଟି ଗୋଟି କରି। ଯମଙ୍କର ରୂପ ଦେଖି ଜମି ହୋଇଛ ନା, କାମ ବାଣ ନ ସହିଣ ହେଲା ଅଚେତନ। ବୋଇଲା ହେ ଭ୍ରାତ ମତେ କର ଆଲିଙ୍ଗନ, କାମ ଶରଣେ ଅଛି ମୋହର ପରାଣ। ଶୁଣିଣ ଯମ କ୍ରୋଧରେ ବଚନ କହନ୍ତି, ଧିକଲ ଚାଣ୍ଡାଳ ତୁହି ଏଡ଼େ ହୀନ ମତି। ତୁମର ଭଗିନୀ ମୋହି ତୋହର ସଦର, ଅନୀତି ବଚନ କେହ୍ନେ ଧରୁଛୁ ତୁଣ୍ଡର। ଯମଙ୍କ ବଚନେ ଜମି କରେ ବଳାତ୍କାର, କ୍ରୋଧେ ଯମ ହୋଇଲେ ସେ ଅତି ଗୁରୁତର। ଭୟ କରି ଜମି ଯମୁ ଗଲା କପଳାଇ, ତାହା ଜାଣି ନ ପାରିଲେ ଦେବ ଛାୟା ସାଇଁ। ଯମଙ୍କୁ ଯମପୁରରେ ରାଜା କରାଇଲେ, ଶନିଙ୍କର କଥା ବସି ମନେ ଚିନ୍ତା କଲେ। ପୁତ୍ର ବଦନକୁ ଦେଖି ଦେବ ଦିନକର, ବୋଲନ୍ତି କେ ବିଦ୍ୟା ଗୁରୁ ହୋଇବ ଏହାର। ଏହି କାଳେ ଶନିଶ୍ଚର କହନ୍ତି ବଚନ, ମନ ବଳି ଅଛି ବିଦ୍ୟା କରିବି ପଠନ। କାହିଁ ମୋର ବିଦ୍ୟା ଗୁରୁ ଅଛନ୍ତି ରହି, ବିଦ୍ୟା ପଢ଼ିବି ତାହାଙ୍କୁ ଦିଅନ୍ତୁ ଦେଖାଇ। ଶୁଣି କୁମାର ବଚନ ଦେବ ଦିନକର, କହନ୍ତି ଆରେ ନନ୍ଦନ ଟିକେ ଥୟ ଧର। ବିଦ୍ୟା ଶିକ୍ଷା କରିବାକୁ ଅଛି ଯେବେ ମନ, କହୁଅଛି ତୋର ମୁହିଁ ଗୁରୁଙ୍କ ସନ୍ଧାନ। ସୁର ଗୁରୁ ବୃହସ୍ପତି ବିନେ କେଉଁ ଜନ, ବିଦ୍ୟା ପଢ଼ାଇବ ତତେ ବୁହଇ ସକ୍ଷମ। ଦେବଗୁରୁଙ୍କର ନାମ ଶୁଣି ଶନିଶ୍ଚର, ପଚାରନ୍ତି କାହିଁ ଛନ୍ତି କୁହନ୍ତୁ ପିୟର। ଶନିଙ୍କ ବଚନେ ତ ସେ ଦେବ ଦିନମଣି, ଅତି ଉଲ୍ଲାସେ ଭାସନ୍ତି ସୁମଧୁର ବାଣୀ। ତାଙ୍କର ରହଣି କାହିଁ ମୁହିଁ ନ ଜାଣଇ, ମାତ୍ର ଜାଣେ ମର୍ତ୍ତ୍ୟପୁରେ ଅଛନ୍ତି ସେ ରହି। ଶୁଣି କରି ଶନିଶ୍ଚର କହନ୍ତି ବଚନ, ମର୍ତ୍ତ୍ୟପୁରେ ରହିଛନ୍ତି କେବଳ କାରଣ। ମର୍ତ୍ତ୍ୟପୁରେ ରହିଛନ୍ତି କେବଳ କାରଣ, ସେ କଥା ବୁଝାଇ ମୋତେ କୁହନ୍ତୁ ପିୟର। ଶୁଣିଲେ ମନେ ପରତେ ଯିବି ମନେ କର, ପୁତ୍ର ବଚନେ କହନ୍ତି ଦେବ ଦିନକର। ସାପେ ଜନ୍ମିଛନ୍ତି ସେହି ବ୍ରାହ୍ମଣ କୁଳର, ଗୃହ ଶିଷ୍ୟ ଗଣେ ରଖି
दिन देउछन्ति धनरत्न देई जत्ने ताहांको पढ़ान्ति विद्या पठन पाएकी जेबे तोर मन मर्त्य मंडल को बाप कर तो गमन मने रखी थाओ बाबू बचन मोहर छद्मवेश धरी जीवु पाशकु तांकर शनिश्चर बोली तांको न देबो तो चिन्हा देले संगे संगे से ही करी देवे मना पितांक वचन शुणी देव शनिश्चर ओळगी होइले पिता मातांक पयर दिय गो मेलाणी माता जीवी मर्त्यपुरे विद्या शिक्षा करिबाई गुरुंक गृहरे शनिश्चरंक वचने छाया तोष होई विदाय दियन्ति अति हरषित होई शुणसि गो सत्यभामा देई मन कर्ण मर्त्य मंडल कुशनी कले आगमन जय जय शनिश्चर निर्मास शरीर महाग्रह नामे तुम्भे विदित संसार तब सप्ताह पड़िबारु सकल हराई महादुखे कटकरे रहिथिली मुहि बनवासी भଳି बुली काटुथिली दिन मु सेहि अधम बुद्धि मन्त किंचन। शनिश्चरंकर मर्त्य मंडल आख्यान एवं बृहस्पतिंक संगरे भेट ओ कथोपकथन। सत्यभामा उवाच शुण हे सुज्ञानी जने मन कन देई एथु अंते जहा हेला कहुछि बुझाई पचारंती सत्यभामा जोड़िबेनी पाणी दया करी कुह मते प्रभु चक्र पाणी देव शनिश्चर माने पितांक वचन केउ परि गुरु गृहे करिले गमन निज परिचय ताही देले कि न देले किबा छद्मवेश धरी विद्या शिक्षा कले प्रियार वचने देव कहन्ति हरसे शुण शुण सत्यभामा कहुछि तो पासे। श्रीकृष्ण वाच शुण रे पुराण प्रिया पचारिलु जाहा पद पद करी मुहि बुझाउछि ताहा पिता मातांक निकट विदाय होइले मर्त्य मंडल को शनिश्चर बाहरिले अशुभ लग्न रे जात महाग्रह हेले प्रखर दृष्टि तांकर अटई शयले धीर मंथर अटई तांकर गति तेणु शनिश्चर नाम गोटी पाइछन्ति खर दृष्टि ताहांकर पड़े जाऊ परे ताहांको जगत मध्ये के रखि न पारे देव दानव मानव केहि ताको परू न वर्तन्ति जगत रे शुण गरम भोरू बहु दुख दियन्ति शनि थिले कुस्थान रे नानाधिक शरण नर भोगई संसारे षष्ठ एकादश स्थान
ଅଟେ ଶୁଭ ସ୍ଥାନ ଅନ୍ୟ ସ୍ଥାନ ମଙ୍ଗଳ ମଧ୍ୟରେ ଗଣନ। ଶୁଣ ଗୋ ପରାଣେଶ୍ୱରୀ ମୋହର ବଚନ। ଶନିଶ୍ଚର ଦେବଙ୍କର ମହିମା ଏସନ। ମାନବର କଳେବର କରିଲେ ଧାରଣ। ମର୍ତ୍ତ୍ୟମଣ୍ଡଳରେ ହେଲେ ପ୍ରବେଶ ତକ୍ଷଣ। ପଥେ ଚାଲି ଯାଉଛନ୍ତି ଦେବ ଖରତରେ। ପ୍ରବେଶ ହୋଇଲେ ଯାଇ ଗଣ୍ଡୁକୀର ତୀରେ। ଗଣ୍ଡୁକୀ ନଦୀ କୂଳରେ ଦେବ ଶନିଶ୍ଚର। ପଥିକ ଗଣେ ଭେଟିଲେ ହରଷ ମନର। ନ ଜାଣନ୍ତି ବୃହସ୍ପତି ରହିଛନ୍ତି କାହିଁ। ପଚାରନ୍ତି ଶନିଶ୍ଚର ପଥିକଙ୍କୁ ରାଇ। ଶନିଙ୍କର ରୂପ ଦେଖି ପଥିକ ସକଳ ମନରେ ହରଷ ସର୍ବେ ହୋଇଲେ ଅପାର। ଭକ୍ତି ଭରେ ପଥିକ ଯେ ବୋଲନ୍ତି ବଚନ। କୁହ ଦେବ କି ଚାହିଁଛ କପଟ ତେଜିଣ। ପଥିକଙ୍କର ବିନୟ ଦେଖି ଶନିଶ୍ଚର। ପଚାରନ୍ତି କାହିଁ ବୃହସ୍ପତିଙ୍କର ଘର। କି କାରଣେ ଆସିଅଛୁ କୁହନ୍ତୁ ଗୋସାଇଁ। ଶନି ବୋଲନ୍ତି ଆସିଛି ବିଦ୍ୟା ଶିକ୍ଷା ପାଇଁ। ଶନିଙ୍କ ମୁଖରୁ ଶୁଣି ଏସନ ବଚନ। ଏହି ଗ୍ରାମେ ରହିଛନ୍ତି ପଣ୍ଡିତ ବ୍ରାହ୍ମଣ। ଯାଅ ଚାଟଶାଳୀ ମଧ୍ୟେ ବସିଥିବେ ସେହି। ବିଦ୍ୟାଦାନ ଦେଉଥିବେ ଛାତ୍ରଙ୍କୁ ବସାଇ। ପଥିକଙ୍କର ବଚନେ ଦେବ ଶନିଶ୍ଚର। ପ୍ରବେଶ ହୋଇଲେ ଯାଇ ସେ ଗ୍ରାମ ମଧ୍ୟର। ସେ ଗ୍ରାମର ବାସୀମାନେ ଶନିଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଲେ ନୟନେ ଲୋଲୁପ। କେଡ଼େ କମନୀୟ କାନ୍ତି ସୁଠାମ ଶରୀର। କିୟ ବାସର ତେଜି ବିଜେ କଲା ଶିର। କିୟ ବା କେଉଁ ଦେବତା ଗୁପ୍ତେ ଆସିଛନ୍ତି। ଶନିଶ୍ଚରଙ୍କ ରୂପକୁ ନ ପାରନ୍ତି ଚାହିଁ। ଚତୁର୍ଦିଗେ ବେଢ଼ି ବସିଛନ୍ତି ଛାତ୍ରମାନେ। ମଧ୍ୟେ ବୃହସ୍ପତି ଶୋଭା ଚନ୍ଦ୍ରମା ଯେ ଶନେ। ଦେବଗୁରୁ ବୃହସ୍ପତି ବୋଲି ଚିହ୍ନି ଶନି। ତାହାଙ୍କ ପାଦ ପଦ୍ମରେ ହୋଇଲେ ପ୍ରଣମୀ। ଦେଖି ବୃହସ୍ପତି ତ ସେ ବୋଲନ୍ତି ବଚନ। କି ନିମନ୍ତେ ବିଜେ କଲ କୁହ ସେ କାରଣ। ବୃହସ୍ପତିଙ୍କ ବଚନେ ଦେବ ଶନିଶ୍ଚର। ଦରହସିଣ ବୋଲନ୍ତି ବଚନ ମଧୁର। ନିଶ ମୋର ପିତା ଘରେ ଧନ ତାଙ୍କ ନାହିଁ। ସେ କାରଣ ଆସିଅଛି ପଢ଼ିବାର ପାଇଁ। ଦୟା କରି ବିଦ୍ୟା ଦାନ ଦିଅନ୍ତୁ ଆପଣ। ଯଶ କୀର୍ତ୍ତି ଉଡ଼େ ତବ 14 ଭୁବନ। ପୁଛନ୍ତି ସେ ବୃହସ୍ପତି ଶନିଙ୍କୁ ଚାହିଁଣ। କେବଣ କୂଳରେ ହୋଇ ଅଛ ଉତ୍ପନ୍ନ। ନୈଷ୍ଠିକ ବ୍ରାହ୍ମଣ ବୋଲି କହି ଶନିଶ୍ଚର। ମୌନ ହୋଇ ରହନ୍ତି ଗୁରୁଙ୍କ ଆଗର। ଶନିଶ୍ଚରଙ୍କ ବଚନେ ଅତିତୋଷ ହୋଇ। ଶିଷ୍ୟ ରୂପେ ଶନିଙ୍କୁ ସେ ବାସରେ ରଖାଇ। କହନ୍ତି ତୁ ପ୍ରିୟ ଶିଷ୍ୟ ହୋଇଲୁ ମୋହର। ବିଦ୍ୟା ଶିକ୍ଷା ଦେବି ମନ ଭ୍ରାନ୍ତି ଦୂର କର। ଜୟ ଜୟ ଶନିଶ୍ଚର ଶାଗୁଣା ବାହନ। ଜୟ ଜୟ ଶନିଶ୍ଚର ପରଶୁଧାରଣ। କୋପ ଦୃଷ୍ଟି ହର ଦେବ ଚାହିଁ ସୁନୟନେ। ଦିନ ବୁଦ୍ଧିମନ୍ତ ତୋର ପୟରେ